আজ শিক্ষক পর্ব সম্মিলনী কু সম্বোধিত করবে প্রধানমন্ত্রী। আলোচনা চক্র সহ শিক্ষা ক্ষেত্রে বহুমুখী যোজনার করবে শুভারম্ভ। ভিন্নক্ষম উন্মোচন হব দিব্যাঞ্জলি পোর্টাল। উপস্থিত রয়েছে কেন্দ্র শিক্ষামন্ত্রী ধর্মেন্দ্র প্রধান। କୋରାପୁଟ ବନ୍ଧୁ ଗାଁରେ ବର୍ଷାର ତାଣ୍ଡବ। 15 ଏକର ଚାଷ ଜମିରେ ପାଣି ପଶିବାରୁ ନଷ୍ଟ ହେଲା ଫସଲ, ଏଯାଏଁ ପହଞ୍ଚିପାରିନି ପ୍ରଶାସନର ସହାୟତା। ଚିନ୍ତାରେ ଅନ୍ନଦାତା। ସାରା ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବିଧାନସଭା ମୌସୁମୀ ଅଧିବେଶନର ଆଜି ଷଷ୍ଠ ଦିନ। ଆଜି 7 ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବିପଦସ୍ତ ଆଇନ ଶୃଙ୍ଖଳାକୁ ନେଇ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ଗୃହରେ ଉପସ୍ଥାପନ ହେବ ପଞ୍ଚାୟତ ସଂଶୋଧନ ଆଇନ 2021। ଗଜପତିରେ ରକ୍ତ ଚନ୍ଦନ ଚୋରିର ବୀରପାନ। ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କ ନାଁରେ ଆସିଲା ସଙ୍କୀର୍ଣ୍ଣ ଅଭିଯୋଗ। ଡିଏଫ୍ଓଙ୍କ ସୁରକ୍ଷାରେ କାମ କରୁଥିଲେ କାଠ ମାଫିଆ। ମନ୍ତ୍ରୀ ଓ ମାଫିଆଙ୍କ ମଧ୍ୟରେ ସୂତ୍ରଧର ଥିଲେ କି ଡିଏଫ୍ଓ। ଅଭିଯୋଗ ପରେ ବି କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ। ଓଭାଲରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 50 ବର୍ଷ ପରେ ଓଭାଲରେ ମିଳିଲା ବିଜୟ। 157 ରନ୍ରେ ଇଂଲଣ୍ଡକୁ ହରାଇଲା କୋହଲି ବାହିନୀ। ସିରିଜରେ 2-1ରେ ଆଗୁଆ ଭାରତ। ରୋହିତ ଶର୍ମା ପ୍ଲେୟାର ଅଫ୍ ଦି ମ୍ୟାଚ୍। ଏବଂ ପ୍ରଶଂସା ସାଉଁଟିଲା କୁନି ଖପରା ଶିଳ୍ପୀ ସିଲିଙ୍କ କାହାଣୀ। 500 ବର୍ଷର ମାଟିର କଳାକୁ ଦେଲେ ନୂଆ ପରିଚୟ। ବିଶ୍ୱ ଦରବାରରେ ଓଡ଼ିଆ କୁମ୍ଭାର ଘରର ସମୃଦ୍ଧକୁ କଲେ ଉଜ୍ଜୀବିତ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ 2021 ପାଇଁ ସିଲିଙ୍କ କାହାଣୀ ମନୋନୀତ।